ଇଏ ହେଉଛି ଉତ୍ତର ଭୁବନେଶ୍ୱର। ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶାର କୋଣେ କୋଣେ ବର୍ତ୍ତମାନ ଯେଉଁ ଇଲେକ୍ସନର ମହଲ ଆସି ପହଞ୍ଚିଛି, ସେଇଥିପାଇଁ ଆଜି ଆମେ ସୈନିକ ସ୍କୁଲ ସାମ୍ନାରୁ ଆଚାର୍ଯ୍ୟ ବିହାର ଦେଇ ଏ ଅଞ୍ଚଳର ପଦଯାତ୍ରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ବହୁବାର ଆମର ଉତ୍ତର ଭୁବନେଶ୍ୱରରେ ପଦଯାତ୍ରା ଚାଲିଛି, ରାଲି ଚାଲିଛି। ଏଥର ସରକାର ବିଜେପି ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶଧାରାର ଚିନ୍ତାଧାରା, ଗରିବ ଲୋକଙ୍କୁ କୋଠାଘର ଦିଆଯିବ, ପାଣି ଇଲେକ୍ଟ୍ରି ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅସୁବିଧା ପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ ଫାସିଲିଟି କରୁନାହାନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ବିକାଶଧାରାରେ ଆମେ ଆଜି ଏ ପଦଯାତ୍ରା କରୁଛୁ। ସମସ୍ତଙ୍କ ଘରେ ଘରେ ପହଞ୍ଚିବ ଆମର ସରକାର, ମୋଦି ସରକାର। ଭାରତ ବର୍ଷ ସ୍ୱତନ୍ତ୍ର ଏ ଯେଉଁ ଉଦ୍ଦେଶ୍ୟ ହେଉଛି, ବିଜେପି କେନ୍ଦ୍ରରେ ରହୁଛି, ଓଡ଼ିଶାରେ ବିଜେପି ହେଲେ ଆମର ଯେଉଁ ଉଦ୍ଦେଶ୍ୟ ଅଛି ଉଚ୍ଚକୋଟୀର ସ୍ୱପ୍ନ ଦେଖିବା, ବଡ଼ ସ୍ୱପ୍ନ ଦେଖିବା। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପିଲା ବେକାର ସମସ୍ୟା ହେଇ ବୁଲୁଛନ୍ତି, କୌଣସି ଇଣ୍ଡଷ୍ଟ୍ରି ନାହିଁ। ଓଡ଼ିଶା ସରକାର ବଡ଼ ବଡ଼ କଥା କହନ୍ତି, ପେପରରେ ଖାଲି ଉନ୍ମୋଚନ କରନ୍ତି, ଟିଭିରେ ଖାଲି ଉନ୍ମୋଚନ କରନ୍ତି, ଫାଳ ଫାଳ ଆମ ସରକାର, ଆମ ସରକାର, ଆମ ସରକାର, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ଯଦି ଆମେ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାର ବିଜେପି ସରକାର ହେବ, ତାହେଲେ ବିକାଶର ଏ ଡମ୍ପିଂଠୁ ଆରମ୍ଭ କରି ସୁରତ ଲାଇନ୍ ଏବଂ ଯେଉଁ ପ୍ରକାର ଅସୁବିଧାର କାରଣକୁ ଆମେ ସଫଳତା କରିବା ପାଇଁ ଆମର ଏ ଜାଗରଣ ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।